ପବିତ୍ର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଇଚ୍ଛାପୁରରେ ଗଡ଼ିଲା ନାହିଁ ବ୍ରହ୍ମ ତାଳଧ୍ୱଜ। ଏହି ରଥକୁ ଓଡ଼ିଶାର ସବୁଠୁ ବଡ଼ ରଥର ମାନ୍ୟତା ମିଳିଛି। ଶ୍ରୀଗୁଣ୍ଡିଚା ତଥା ରଥଯାତ୍ରା ଅବସରରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଥାଏ। ରଥଯାତ୍ରା ପାଇଁ ସକାଳେ ଜୟମଙ୍ଗଳ ଆଳତୀ, ନୀତିସ୍ନାନ ବଲ୍ଲଭ, ସେନାପଟା ଲାଗି ଓ ମଙ୍ଗଳାର୍ପଣ ପରେ 4:30ରେ ଶ୍ରୀଜୀଉମାନଙ୍କର ପହଣ୍ଡି ଆରମ୍ଭ ହୋଇଥିଲା। ପରମ୍ପରା ଅନୁଯାୟୀ ବ୍ରହ୍ମ ତାଳଧ୍ୱଜ ଦୁଇଟି ଦଉଡ଼ିରେ ଟଣାଯାଇ ଦେବୋତ୍ତର କାର୍ଯ୍ୟାଳୟ ସମ୍ମୁଖରେ ଅଟକି ରହିବା କଥା। ପରଦିନ ଅପରାହ୍ନରେ ପୁନର୍ବାର ରଥ ଟଣାଯାଇ ଗୁଣ୍ଡିଚା ମନ୍ଦିରରେ ଚକଡ଼ା ଲାଗିବ। ଆସନ୍ତାକାଲି ଅର୍ଥାତ୍ ଗୁରୁବାର ଦିନ ତିନି ଦିଅଁ ଗୁଣ୍ଡିଚା ମନ୍ଦିରରେ ବିଜେ କରିବେ। ରଥରେ ଦିଅଁ ଦର୍ଶନ କରିବା ସହ ରଥ ଟାଣିବା ପାଇଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଏହି ଯାତ୍ରା ଦେଖିବାକୁ ଜିଲ୍ଲାର କୋଣ ଅନୁକୋଣ ସମେତ ଜିଲ୍ଲା ବାହାରୁ ମଧ୍ୟ ଭକ୍ତ ଓ ଶ୍ରଦ୍ଧାଳୁମାନେ ଆସିଥିବାର ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ସନ୍ଧ୍ୟାରେ ରଥଦାଣ୍ଡରେ ପ୍ରବଳ ଜନସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ହେଲେ ଶ୍ରୀଗୁଣ୍ଡିଚାରେ ରଥ ଟଣା ନ ହେବାରୁ ଭକ୍ତଙ୍କ ମନରେ ନାନା କଳ୍ପନା ଜଳ୍ପନା ଉଙ୍କି ମାରିଛି। ଭକ୍ତମାନେ ସେବାୟତଙ୍କ ଦୋଷାରୋପ କରୁଥିବା ବେଳେ ସେବାୟତମାନେ ଜିଲ୍ଲା ପ୍ରଶାସନ ଉପରେ ଦୋଷାରୋପ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର। ପ୍ରଭାକର, ଟାଉନ୍ ପ୍ରେସିଡେଣ୍ଟ। ଏ ପହଣ୍ଡି ଆରମ୍ଭ ହେଲା ବେଳରୁ ମୁଁ ଆସିଲିଣି। ଠାକୁର ରଥରେ ଚଢ଼ିଲା ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ବି ମୁଁ ଅଛି। ଲୋକଙ୍କ ସମାଗମ ବହୁତ ମାତ୍ରାରେ ଭଗବାନଙ୍କ ଦର୍ଶନ କରିବା ପାଇଁ। ମହାପ୍ରଭୁ ରତ୍ନବେଦୀରୁ ଓହ୍ଲେଇ ଆସିଛନ୍ତି। ରଥରେ ଚଢ଼ି 9 ଦିନ ଯାତ୍ରା କରିବେ, ଫେର ଫେରିବେ। 9 ଦିନ ଯାତ୍ରା କରି ଫେରିବେ। ବହୁତ ବ୍ୟବସ୍ଥା ଭଲ ଅଛି। ବହୁତ ସୁରୁଖୁରୁରେ ବ୍ୟବସ୍ଥା କରିଛନ୍ତି ଏବଂ ବହୁତ ଶୃଙ୍ଖଳାର ସହିତ ବ୍ୟବସ୍ଥା ଭଲରେ ଭଲରେ ହେଇଯାଇଛି। ଠାକୁର ବେଦୀ ରଥ ଉପରକୁ ଚଢ଼ି ଯାଇଛନ୍ତି। ରାତି ତ ହେଲାଣି, କହି ହେଉନି। ଛେରା ପହଁରା ହେଉଛି ଏବେ। ଆଉ ରାତି ହେଲେ ରଥ ଗଡ଼େନି। ଆଉ ତାଙ୍କର ସେବାୟତ ମାନେ ଯାହା ସ୍ଥିର କରିବେ, ସେୟା ଠିକ୍ କରିକି ଯଦି ଚାହିଁବେ ସେମାନେ ଗଡ଼େଇବା ପାଇଁ ଗଡ଼େଇବେ, ନହେଲେ ନାହିଁ, ରହିବ। ରାତି ହେଲେ ରଥ ଗଡ଼େନି। ପବିତ୍ର ତୁଳସୀ କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ସିଦ୍ଧ ବଳଦେବଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା, ଏହି ଉପଲକ୍ଷେ ଆଜି ପ୍ରତ୍ୟୁଷରୁ ଶ୍ରୀଜୀଉଙ୍କର ପହୁଡ଼ ଫିଟାଯାଇ ମଙ୍ଗଳ ଆଳତୀ ନୀତି ସମ୍ପନ୍ନ ହୋଇଥିଲା। ପରେ ପରେ ନୀତି ସ୍ନାନ ଏବଂ ପରେ ଗୋପାଳ ବଲ୍ଲଭ ଧୂପ ଉଠି ଏକମାତ୍ର ଖେଚୁଡ଼ି ଦୀପ ଦିନ 11ଟା ସୁଦ୍ଧା ବଢ଼ିଥିଲା ଏବଂ ପରେ ପରେ ମହାଜନ ପାଣିଗ୍ରାହୀମାନଙ୍କ ଦ୍ୱାରା ଶ୍ରୀଜୀଉଙ୍କର ସେନାପଟା ନୀତି ସରିଥିଲା ଏବଂ ଦିନ 2ଟା 30 ବେଳକୁ ଶ୍ରୀଜୀଉଙ୍କର ସେନାପଟା କାମ ବଢ଼ି ତାପରେ ଯେଉଁମାନଙ୍କର ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହୋଇଥିଲା। ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହେଲା ପରେ ପ୍ରଶାସନିକ ଅବହେଳା କାରଣରୁ, ସାମାନ୍ୟ ଅବହେଳା କାରଣରୁ ଶ୍ରୀଜୀଉଙ୍କର ରଥ ଯେଉଁ ପହଣ୍ଡି କାର୍ଯ୍ୟ ହେବା ଆରମ୍ଭ ହେବା କଥା, ସମ୍ପୂର୍ଣ୍ଣ ପ୍ରାୟ ଡେରି ହେଇଥିଲା ଏବଂ ଡେରି ହେଲା ପରେ ଶ୍ରୀଜୀଉମାନେ ଦିନ 6ଟା 15ରେ ରଥାରୂଢ଼ ହୋଇଥିଲେ। ବର୍ତ୍ତମାନ ଚାରମାଳ ଫିଟାଯାଇ ଶ୍ରୀଜୀଉମାନଙ୍କର ଘୋଡ଼ା ଯୋଚାଯିବେ। ତାପରେ ଛେରା ପହଁରା କାର୍ଯ୍ୟ ଆରମ୍ଭ ହୋଇ ରଥ ଚାଲିବାର ପ୍ରକ୍ରିୟା ଆରମ୍ଭ କରାଯିବ। ରଥ ପରମ୍ପରା ଅନୁଯାୟୀ ଆଜି ଦେବୋତ୍ତର କାର୍ଯ୍ୟାଳୟ ନିକଟରେ ପହଞ୍ଚିବା କଥା, କିନ୍ତୁ ସନ୍ଧ୍ୟା ଆଗତ ପ୍ରାୟ, ତେଣୁ ଗୋଟିଏ ଦଉଡ଼ି ମିନିମମ୍ ରଥ ଚାଲିବା କଥା। ତେଜସ୍ମିତା ରାଉତ। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା, ହେଲେ ଆଜି ଆମର ରଥ ଟଣା ହେଇପାରିଲାନି। ସେଥିପାଇଁ ଆମେ ବହୁତ ଦୁଃଖିତ। ତ ଆମେ ଘରକୁ ପୁଣି ଥରେ ଯାଉଛୁ। ଇଏ ସରକାରଙ୍କର ଦୋଷ ବୋଲି ଆମେ ଭାବୁଛୁ। ସେଇଥିପାଇଁ ଆମେ ତାଙ୍କୁ ଦୋଷୀ ବୋଲି ମାନୁଛୁ ଆଜ୍ଞା। ଆମ ମନରେ ବହୁତ ଦୁଃଖ ଅଛି। ପ୍ରଭୁଙ୍କର ଆଜି ପହଣ୍ଡି ବିଜେ ଭଲ ଶାନ୍ତି ଶୃଙ୍ଖଳା ହେଲା। ସବୁ ଜିନିଷ ଶାନ୍ତି ଶୃଙ୍ଖଳା ଚାଲିଛି। ଏବେ ବର୍ତ୍ତମାନ ପରମ୍ପରା ଯାହା ଅଛି, ସେଇ ଅନୁସାରେ ଆମେ ବର୍ତ୍ତମାନ କାର୍ଯ୍ୟକ୍ରମ କରିବା ପାଇଁ ଇଏ କରୁଛୁ। ପୋଲିସ ତ ଅଛନ୍ତି, ତାଙ୍କ ଆଡ଼ିସନାଲ ଏସ୍ ପି ଅଛନ୍ତି, ଏସ୍ ପି ସାର୍ଙ୍କ ଇଏ ଅଛି, ସବୁ ଆସିଛନ୍ତି ପୋଲିସ ସବୁ। ତାଙ୍କର ଟିକେ ଇଏ ହେଲା, ତା ସେମାନେ ତଥାପି ଯାହା ହଉ ଭଲ ସୁଚାରୁ ରୂପେ ସମ୍ପାଦନ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।